ଆଚିଭମେଣ୍ଟ ଆୱାର୍ଡ଼ ମିଳିଲା ବୋଲି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ବିଜେଡ଼ି କର୍ମୀମାନେ। ସବୁ ଜିଲ୍ଲାରୁ ଡକାଯାଇଥିଲା, ସେଥିପାଇଁ ପୁରା ରାସ୍ତା ଜାମ୍। ଆଉ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଇଏ ଗୋଟେ ମାମୁଲି ଆୱାର୍ଡ଼। ଦିଲ୍ଲୀ ସହରରେ ଇଏ ବଢ଼ିଛନ୍ତି ନବୀନ ବାବୁ, 22 ବର୍ଷ ହେଲା ଠିକ୍ ଆସିଛନ୍ତି। ଲାଇଫ୍ କ'ଣ ସେ ପାଇଲେ? 22 ବର୍ଷ ହେଲା ତ ଓଡ଼ିଶା ଆସିଲେ, ଲାଇଫ୍ କେଉଁଠି ପାଇଲେ? ସେ ପିଲାଦିନୁ ତ ସେଇଠି ଦିଲ୍ଲୀରେ ଥିଲେ। ଆଉ ଏ ଯେଉଁ ଅନୁଷ୍ଠାନ ଗୋଟେ ସ୍ମଲ୍ ଅର୍ଗାନାଇଜେସନ୍, ଯୋଡ଼ିଏ ଓଡ଼ିଆ ସେଥିରେ ଅଛନ୍ତି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ୟାକୁ ଦେଖେଇ ସେ ସଂଗଠନ ସୁଦୃଢ଼ କରିବା ପାଇଁ ତାଙ୍କ ସେକ୍ରେଟେରୀ ପାଣ୍ଡିଆନ ଏବଂ ତାଙ୍କ ପଲିଟିକାଲ ସେକ୍ରେଟେରୀ ବବି, ତାଙ୍କ ମନ୍ତ୍ରୀମାନେ, ତାଙ୍କ MLA ମାନେ, ତାଙ୍କ MP ମାନେ, ତାଙ୍କ ୱାର୍କର୍ସ ମାନେ ପ୍ରତି ଗାଁରୁ ଲୋକ ବୁହାଇକି ଆଣିଛନ୍ତି ତାଙ୍କ ସଂଗଠନ ସୁଦୃଢ଼ କରିବା ପାଇଁ। କି ଆଚିଭମେଣ୍ଟ, କାହାର କ'ଣ କରିଛନ୍ତି ନବୀନ? କାହାର କ'ଣ କରିଛନ୍ତି? ଏ 22 ବର୍ଷ ଭିତରେ କମାରଶାଳୀଟେ କୋଉଠି କରିଛନ୍ତି? ଗୋଟେ ଏଠି ବିରାଟ ଆୟୋଜନ କଲେ, ଇଣ୍ଡଷ୍ଟ୍ରି ବା ଶିଳ୍ପପତିମାନଙ୍କୁ ଡାକି, ଆଦାନୀ, ଆମ୍ବାନୀ, ଟାଟା, ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ। ହଁ, ମେକ୍ ଇନ୍ ଓଡ଼ିଶା। କାହିଁ ଗୋଟେ କମାରଶାଳା ଆସିଲା? ତାପରେ କଲେ ତାମିଲନାଡ଼ୁରେ, କମାରଶାଳା ଆସିଲା। ତାପରେ କଲେ ବମ୍ବେରେ, କମାରଶାଳା ଆସିଲା। ତାପରେ କଲେ ଯାଇକି ଗୋଟେ ଆରବ କଣ୍ଟ୍ରି ଦୁବାଇରେ, କିଛି ଆସିଲା? ତାପରେ ଦିଲ୍ଲୀରେ କଲେଣି, 7 ଦିନ ହେଲା। ତାପରେ ଏ ଆୱାର୍ଡ଼ ଗୋଟେ ମାମୁଲି ଆୱାର୍ଡ଼। ଏ ଆୱାର୍ଡ଼ ପାଇଁ ଓଡ଼ିଶାରୁ ଯାଇଛନ୍ତି 5000 ଯୁବକ ଯୁବତୀ, ଛାତ୍ର ଛାତ୍ରୀ, ତାଙ୍କର ଅର୍ଗାନାଇଜର ଖର୍ଚ୍ଚ କରି ନିଆଯାଇଛି ସମ୍ବର୍ଦ୍ଧନା ଦେବା ପାଇଁ। ପଇସା କିଣିକି ଆୱାର୍ଡ଼ ଆଉ କ'ଣ? ଆଜି ଦେଖ, ଯେମିତି ଆମର ୱାର୍କର୍ସ ମିଟ୍ ହୁଏ କଂଗ୍ରେସ ଦଳର, ବିଜେପିର, ପ୍ରତି ଗାଁରୁ ଗାଡ଼ିରେ ଅଣାଯାଏ, ସବୁ MLA ମାନେ ତାଙ୍କର ଖାଇବା ଦାୟିତ୍ୱ ନିଅନ୍ତି, ସବୁ ନେତାମାନେ।